ଆକାଶ ମାଟିରେ କମାଲ ଦେଖାଇଲେ ଓଡ଼ିଆ ପୁଅ ଜି ଏକ ଓପନ୍ ଇଣ୍ଟରନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାତେଇଛନ୍ତି ସୁବର୍ଣ୍ଣପୁର ମାଟିର ସୁନା ପୁଅ ଏହସାସ ହୋତା। ୟୁରୋପ ଆଲବେନିଆର ତିରୋନାରେ ଗତ ଏକ ତାରିଖରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ଜି ଏକ ଓପନ୍ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ରେ ଭାରତର ତେର ଜଣିଆ ଟିମ୍ ସହ ଯୋଗ ଦେଇଥିଲେ ସୁବର୍ଣ୍ଣପୁର ଜିଲ୍ଲାର ଏହସାସ ହୋତା। ସେଠାରେ ଭାରତୀୟ ଦଳ ଗୋଟିଏ ମାତ୍ର ବ୍ରୋଞ୍ଜ ପଦକ ଜିତିଥିବା ବେଳେ ତାହା ଯାଇଥିଲା ଏହସାସଙ୍କ ଖାତାକୁ। ସେ ପ୍ରଥମ ରାଉଣ୍ଡ ଗ୍ରୀସ୍, ଦ୍ୱିତୀୟ ରାଉଣ୍ଡ ସାଇପ୍ରସ୍ ଦେଶର ଖେଳାଳିଙ୍କୁ ମାତ୍ ଦେଇଥିବା ବେଳେ ତୃତୀୟ ରାଉଣ୍ଡରେ ଇଟାଲୀର ନିକୋଲାସ୍ ଲେଗିନ୍ସଙ୍କ ଠାରୁ ପରାଜୟ ବରଣ କରିବା ସହ ବ୍ରୋଞ୍ଜ ପଦକ ଜିତିଥିଲେ। ଏହସାସ ଏକମାତ୍ର ଭାରତୀୟ ହିସାବରେ ଏହି ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାରତ ପାଇଁ ମେଡାଲ ଜିତି ସମଗ୍ର ଭାରତବର୍ଷ ପାଇଁ ଗୌରବ ଆଣିଛନ୍ତି। ଏହା ପୂର୍ବରୁ ଏହସାସ ଦୁଇଟି ଅନ୍ତର୍ଜାତୀୟ, ଦୁଇଟି ଓପନ୍ ବିଶ୍ୱ ଚାମ୍ପିଅନସିପ୍, ଦୁଇଟି ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ତାଇକୋଣ୍ଡୋ ପ୍ରତିଯୋଗିତା ସହ ଅନେକ ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ମେଡାଲ ଜିତିଛନ୍ତି। ସେପ୍ଟେମ୍ବର 27 ତାରିଖ ଆମର ଭାରତୀୟ ଦଳରେ 13 ଜଣ ସ୍ଥାନ ପାଇକରି ୟୁରୋପ ଆଲବାନିଆ ଓପନ୍ ଜିୱାନ୍ ଚାମ୍ପିଅନସିପ୍ ଲାଗି ମନୋନୀତ ହୋଇଥିଲୁ। ଓଡ଼ିଶାର ଆମେ ମାତ୍ର ଦୁଇ ଜଣ ଖେଳାଳି ଥିଲୁ ଯେଉଁମାନଙ୍କର ପୁରୁଣା ରେକର୍ଡର ବେସିସ୍ରେ ଓଟିଏ ପୁରୀ ତରଫରୁ ମନମୋହନ ଭଞ୍ଜ ସାର୍ ଆମକୁ ରେକମେଣ୍ଡ କରିଥିଲେ। ମୁଁ ଏହସାସ ହୋତା ଆଉ ମୋ ସାଙ୍ଗେ ମୋର ଗୋଟେ ଷ୍ଟୁଡେଣ୍ଟ ଅନୁଷ୍କା ଦାସ, ସର୍ବକନିଷ୍ଠ ମାନେ ଝିଅମାନଙ୍କର ଭିତରେ ସେ ଯାଇଥିଲା। ଭାରତ ଦଳରେ ସେ ସବୁଥିରୁ ସାନ ଥିଲା। ଆମେ ୟୁରୋପକେ ପହଞ୍ଚିଲୁ 1-5 ତାରିଖ ଅକ୍ଟୋବରରେ ଆମର ଚାମ୍ପିଅନସିପ୍ ଥିଲା ୟୁରୋପର ତିରାନାରେ, ତିରାନା ଆଲବାନିଆ। ଆମେ ସେନକେ ପହଞ୍ଚିଲା ପରେ ଭାରତୀୟ ଦଳରେ ଏକ ସେ ବଡ଼କର ଏକ ପ୍ଲେୟାର ସେନେ ପାର୍ଟିସିପେଟ୍ କରିଥିଲେ, ଦେଶ ଲାଗି ଖେଳିଥିଲେ, ଯେଉଁମାନେ ଆଜି ତକ୍ ମେଡାଲ ଆନି ଆସିଛନ୍। ବହୁତ ଭଲ ଭଲ ପ୍ଲେୟାର ମାନେ ଖେଳିଲେ, ବହୁତ ବଢ଼ିଆ ଭାରତର ଲାଗି ଖେଳିକି ବହୁତ ବଢ଼ିଆ ପରଫର୍ମାନ୍ସ ବି କଲେ, ତାଙ୍କର ବହୁତ ପ୍ରଶଂସା ବି ହେଲା ସେନେ। ବଟ୍ ଦୁର୍ଭାଗ୍ୟବଶତଃ ଆମର କିଛିଟା ଡିସ୍କ୍ୱାଲିଫିକେସନ୍ ହେଇଗଲା, ଆମେ ମେଡାଲ ନାଇଁ ଆସିପାରିଲା। ଆଉ ମୋତେ ବହୁତ ଖୁସି ଲାଗୁଛି, ସେଇ ଠିକ୍ ସେଇ ସମୟରେ ଯେନ୍ କୁହାଯାଇସି ଯେ ବାପା ମାଆର ଆଶୀର୍ବାଦ ବହୁତ କାମ ଦେସି, ସବେ ନିରାଶ ହେଇଗଲା ବୋଲିକେ ଠିକ୍ ସେ ଟାଇମ୍ରେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ପୁଅଜନ୍ତିଆ ଥିଲା ସେ ଟାଇମ୍ରେ, ଆର୍ ପୁଅଜନ୍ତିଆରେ ମୁଇଁ ମୋର ମାଆନୁ ଦୂରେଇ ଥିଲି, ଯେନ୍ନାକି ବନ୍ଧାବାର କଥା ମୋତେ ସେ ବନ୍ଧେଇ ବି ନାଇଁପାରି। ଆର୍ ମାଆର ସେ ଆଶୀର୍ବାଦ ଆର୍ ବାପାର ସେ ଆଶୀର୍ବାଦ ମୋତେ ଆଗ୍କେ ବଢ଼ବାର୍ ଲାଗି ବହୁତ ସହଯୋଗ କଲା। ଆର୍ ମୁଇଁ ସେନେ ୟୁରୋପ ମାଟିରେ ଭାରତର ଲାଗି ବ୍ରୋଞ୍ଜ ଜିତିଲି। ସବୁ ଟୋଟାଲ ଭାରତୀୟ ଦଳରେ ଗୋଟେ ହିଁ ମେଡାଲ ମୁଇଁ ଆଣିପାରିଲି, ଆଉ ମୋତେ ବହୁତ ଗର୍ବ ଅନୁଭବ ହେଉଛି। ଟୋଟାଲ ଭାରତର 13 ଜଣିଆ ଟିମ୍ରେ ମୁଇଁ ମେଡାଲ ନେଇକି ଭାରତ ଲାଗି ଆସିଲି। ଆଉ କେନ୍ସି ପିଲା କମ୍ ନାଇଁ ଥାଇ, ମେଡାଲ ନା ଆସି ବୋଲି ଏନ୍ତା ନାଇଁ ଭାବୁ କି ଆମେ ଆମର ଭାରତୀୟ ଦଳ ହାରିଗଲା। ସବୁ ପ୍ଲେୟାର ବେଷ୍ଟ ଥିଲେ ଆମର ଭାରତୀୟ ଦଳର, କିନ୍ତୁ କିଛି କମ୍ ବେଶୀ ହେଇକି ନାଇଁ ଆସି, ମୋର ମେଡାଲ ଆସିଛେ, ସେଥିଲାଗି ସେମାନେ ବି ଗର୍ବିତ, ମୁଇଁ ବି ଗର୍ବିତ। ଏଥିଲାଗି ମୁଇଁ ଓଡ଼ିଶା ତାଇକୋଣ୍ଡୋସନକେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ, ଆମର ମନମୋହନ ଭଞ୍ଜ ସାର୍ଙ୍କୁ। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅମୂଲ୍ୟମଣି ରାଣୀପୁର ଗାଁରେ ଏହସାସ ଏବେ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘର ସମ୍ପାଦକ ଅଛନ୍ତି। ଏହସାସ ଏବେ ଜନ୍ମମାଟି ବୀର ମହାରାଜପୁରକୁ ଫେରିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ସହ ଓଡ଼ିଆ ତାଇକୋଣ୍ଡୋ ସଂଘ ଏବଂ ସୁବର୍ଣ୍ଣପୁର ଜିଲ୍ଲା ତାଇକୋଣ୍ଡୋ ସଂଘ ପକ୍ଷରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ସୁବର୍ଣ୍ଣପୁରରୁ ଶ୍ୟାମ ସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।